So hi friends, welcome back to another new blog. So friends, bartan me ache balasor eta ko showroom dabe bitu kart showroom ro achu karan mamu pokona aschi kon ta dress kene pai aschu agya ha amro mamang ko paschan showroom ko kon kinibe chattu बर्तमान फ्रेंड्स आम आसीचु सपिंग भाई सपिंग आ पहुंचा जो अशोक फैशन रोए तार जा कौन कौन कि देखा आरोप आरोप ब्रांड कहते फ्रेंड्स वर्तमान आम सैड की जी किलर लॉन्च शॉपिंग इज कंप्लीट कौन जीवा देखा कौन खाइबा खाई घर को पड़ेगा। सो फ्रेंड्स बर्तमान आम खाइबा को होटल को कौन खाइबा चल तो कौन खाइबा भितर जाए देखा कौन खाइबा कौन खाइबा बिरयानी चिकन बिरयानी ना कौन प्लेन चिकन बिरयानी लॉन्च भी लिपुन अच्छी तो स्पेशली आम बिरयानी खाई बोली आर्मा होटेल को स्पेशल आसल क्या बिरयानी मस्त भल भी जा नना हटू नना होटेल कितनी बंद अच्छे एवं आम आर्मा अच्छे देखो
ବ୍ଲକକୁ କଣ୍ଟିନ୍ୟୁ କରନ୍ତୁ କଣ୍ଟିନ୍ୟୁ କରନ୍ତୁ ଆମେ ଖାଇ ଚାଲୁ ଆପଣ ବି ଦେଖି ଚାଲନ୍ତୁ ଆଉ ଖାଇ ସାରିକି ଆପଣ ସହ କଥା ହେଉଛୁ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ହୋଟେଲରେ ଖାଇସାରୁ ଆସିଛୁ ବାଲେଶ୍ୱର ଓଭରବ୍ରିଜ୍ ତଳକୁ ଆସିଛୁ କିସାଟ ମୋର ବେଲ୍ଟ ନାହିଁ ବେଲ୍ଟ ଗୋଟେ ହାଇ ଗାଇସ୍ କହିଛି ହାଇ ଗାଇସ୍ ହାଇ ଗାଇସ୍ ହାଇ ଗାଇସ୍ ହାଇ ଗାଇସ୍ ହାଇ ଗାଇସ୍ ଏଇଟା ହାଇ ଗାଇସ୍ ଏଇଠି ଚାଇ କେତେ ଟଙ୍କା ଫ୍ରେଣ୍ଡସ୍ ଫାଇନାଲି ଆମେ ଏଠି ଆସି ବସିଛୁ ପାର୍ଲର୍ରେ କାରଣ ନନ୍ଦୁ ତାର କ'ଣ ପାର୍ଲର୍ କ'ଣ ହବ ତାର ସବୁ ଟ୍ରିମିଂ କରିବେ ଚୁଟି ତ ବସିଛି ଦେଖିବା ସେ କେତେ ସବୁ ଲାଗୁଛି ଆସୁଛି ଯାଇଛି ସେ ଭିତରେ ଅଛି ଭିତରେ ଅଛି ଆଉ ଟିକେ ରେଷ୍ଟ ନେଉଛୁ ବୁଲାବୁଲି ପୁରା ହେଇସାରିଲାଣି ବହୁତ କେତେ ବୁଲିବୁ ଫୁଲ୍ ବୁଲି ବୁଲି ଆଜି ମୋ ଗୋଡ଼ ହାତ ବତା ଗଲାଣି ପୁରା ବାଲେଶ୍ୱରଟା ଖାରା ବୁଲି ଆସିଲାଣି ବିରିୟାନୀଟା ଟିକେ ବାଡ଼ା ଦେଇକି ଏଠି ବର୍ତ୍ତମାନ ଟିକେ ରେଷ୍ଟ ନେଉଛୁ ଆଉ ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି ବ୍ଲଗ୍ ଦେଖିବା ଫାଇନାଲି ସବୁ କାମ ସରିଲା ପରେ ଆମେ ଘରକୁ ଯିବା ଆଉ ବ୍ଲଗ୍କୁ ଏଡ଼ି ଆଣ୍ଡ କରିବା ପୁଣି ଥରେ ବହୁତ ଗୋଟେ ଭଲ ବ୍ଲଗ୍ ନେଇକି ଆସିବି ଯାହା ହଉ ବ୍ଲଗ୍ ସରିଲା ଏବେ ଘରକୁ ଯିବା ଘରକୁ ପହଞ୍ଚିଲେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା
थैंक यू फॉर वाचिंग।